ଏସ୍ସିବିରେ ରକ୍ତ ସଙ୍କଟ, ରୋଗୀଙ୍କୁ ମିଳୁନାହିଁ ରକ୍ତ, ହନ୍ତସନ୍ତ ହେଉଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ରବୀନ୍ଦ୍ର କୁମାର ନାୟକଙ୍କ ପୁଅ ଥାଲେସିମିଆ ରୋଗରେ ପୀଡ଼ିତଙ୍କୁ ଏ ପଜିଟିଭ୍ ବ୍ଲଡ୍ ଆବଶ୍ୟକ ଥିବାବେଳେ ସେ ଏସ୍ସିବି ବ୍ଲଡ୍ ବ୍ୟାଙ୍କ ଆସି ବ୍ଲଡ୍ ନ ମିଳିବାରୁ ନିରାଶ ହୋଇ ଫେରିଛନ୍ତି। ଖାଲି ରବୀନ୍ଦ୍ର କାହିଁକି, ପ୍ରତିଦିନ ରକ୍ତ ଅଭାବରୁ ଅନେକଙ୍କୁ ନିରାଶ ହେବାକୁ ପଡ଼ୁଛି। ରାଜ୍ୟର ପ୍ରମୁଖ ରକ୍ତ ଭଣ୍ଡାର ଏସ୍ସିବି ଏବେ ନାହିଁ ନାହିଁରେ ଚାଲିଛି। ପ୍ରତିଦିନ ସେଣ୍ଟ୍ରାଲ ରେଡ୍କ୍ରସ୍ ଏବଂ ଏସ୍ସିବି ରକ୍ତ ଭଣ୍ଡାର ଉପରେ ନିର୍ଭର କରୁଛନ୍ତି 800ରୁ 1000 ରୋଗୀ। ମାତ୍ର ରକ୍ତ ଭଣ୍ଡାରରେ ରକ୍ତ ନ ମିଳିବାରୁ ଖାଲି ହାତରେ ଫେରୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବ୍ଲଡ୍ ଗ୍ରୁପ୍ ବାଲା ମନା କଲେ, ଯଦି ଆପଣ ଡୋନେଟ୍ କରିବ ତାହେଲେ ମିଳିବ, ଯଦି ଡୋନେଟ୍ ନ କରିବ ତାହେଲେ ମିଳିବ ନାହିଁ। ଏବେ ଚିନ୍ତା କରିଛି ଯେ କ'ଣ କରିବି, ମୁଁ କିଛି ନିରାଶୟ, ମୋର କରିବାକୁ କୌଣସି ସକ୍ଷମ ନାହିଁ। ଦୁଃଖର, ବଡ଼ ଦୁଃଖର ଏଇଟା ଦୁଃଖର ବିଷୟ, ଏହା ହେଲା କଥା। ମୋତେ ତ ମିଳୁନି, ମୁଁ କ'ଣ କରିପାରିବି ସାର୍? ସାଧାରଣତଃ ଖରାଦିନେ ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ ଦେଖାଦିଏ, ଟାଣ ଖରା ପାଇଁ କେହି ରକ୍ତଦାନ ପାଇଁ ଆଗକୁ ଆସୁନାହାନ୍ତି, ତେଣୁ ରକ୍ତର ଅଭାବ ଦେଖାଦେଉଥିବା ମେଡିକାଲ ଅଧ୍ୟକ୍ଷ କହିଛନ୍ତି। ରିକ୍ୱାୟାରମେଣ୍ଟ ଅନୁସାରେ ଆମକୁ ସେତିକି ଡୋନର ଆଭେଲେବୁଲ ହେଇପାରୁନାହିଁ, ଯେଉଁଥିପାଇଁ ଟିକିଏ କ୍ରାଇସିସ୍ ଦେଖାଯାଉଛି। ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ, ତ ବେଶୀ ସଂଖ୍ୟାରେ କ୍ୟାମ୍ପ ପାଇଁ ଲୋକ ଆରେଞ୍ଜ କରାନ୍ତୁ, ଏବଂ ବେଶୀ ସଂଖ୍ୟକ ବ୍ଲଡ୍ ଯଦି ଡୋନେସନ୍ କ୍ୟାମ୍ପ ଆମେ କରାଇପାରିବା, ତ ସ୍ୱେଚ୍ଛାସେବୀମାନେ ଯଦି ବେଶୀ କ୍ୟାମ୍ପ କରାଇପାରିବା, ଦେନ୍ ଏହିସବୁ ଯେଉଁ ପ୍ରୋବ୍ଲେମ୍ ଅଛି ଏଇଟା ରହିବନି ବୋଲି ମୁଁ ଆଶା କରୁଛି। ଅଧିକରୁ ଅଧିକ କ୍ୟାମ୍ପ ଦରକାର। ଏ କ୍ୟାମ୍ପ ଯଦି କରାଯିବ, ଅର୍ଗାନାଇଜେସନ୍ ଭଲେଣ୍ଟିୟର୍ମାନେ ରକ୍ତଦାନ ଦେବେ, ଯେହେତୁ ତାଙ୍କର ସବୁ କର୍ମ ବା ଅର୍ଗାନାଇଜେସନ୍ ନାଁ ଅଛି, ସେ ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରୁଛି। ମୁଁ ଅନୁରୋଧ କରୁଛି ସମସ୍ତ ଅର୍ଗାନାଇଜେସନ୍ ଭଲେଣ୍ଟିୟର୍ମାନଙ୍କୁ ରକ୍ତଦାନ କରନ୍ତୁ, ଏବଂ ଏଇ ଥାଲାସିମିଆ ଅନ୍ୟ ଏମର୍ସି ରୋଗୀମାନଙ୍କୁ ଜୀବନର ରକ୍ଷା କରନ୍ତୁ, ଜଗତର ନା ଜଗନ୍ନାଥ ତାଙ୍କର ମଙ୍ଗଳ କରିବେ। ମୁଁ ଏଇ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ସମସ୍ତେ ରକ୍ତଦାନ କରନ୍ତୁ। ଏସ୍ସିବି ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ବା ଏମ୍ସ ପ୍ଲସ୍ ମେଡିକାଲ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଥିବା ବେଳେ ରକ୍ତ ଭଣ୍ଡାରରେ ରକ୍ତ ନ ମିଳିବା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।